ମୁଁ ଭାବୁଛି ଅତି ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବେ। ସେଠି ଇନଭେଣ୍ଟ୍ରି ସବୁ ଯାହା ଗହଣା ମହାପ୍ରଭୁଙ୍କର ଅଛି ଭିତର ବନ୍ଧା ଭଣ୍ଡାରରେ ତାର ଗଣତି କରିବେ, ଇନଭେଣ୍ଟ୍ରି କରିବେ ଏବଂ ରତ୍ନଭଣ୍ଡାରର ଯେଉଁ କକ୍ଷ ଅଛି ତାକୁ ମରାମତି ଏସ୍ଆଇ ଦ୍ୱାରା କରିବେ, ଏଇଟା ନିଶ୍ଚିତ ଭାବରେ ହେବ। ଗଜପତିଙ୍କ ଉଦ୍ବେଗକୁ ବିତିଲା ବର୍ଷେ, ଯଦି ଏବେ ନୁହେଁ ପୁଣି ଆଉ ବର୍ଷେ ଅପେକ୍ଷା। ସର୍ବମାନ୍ୟ ଗଜପତିଙ୍କୁ ବି ସରକାରଙ୍କ ଉପେକ୍ଷା। ସମୟ ଗଡ଼ାଇବା ପଛରେ ରହିଛି କି ଷଡ଼ଯନ୍ତ୍ର? ଅସୁରକ୍ଷିତ ରତ୍ନଭଣ୍ଡାର, ଏହାର ମରାମତିର ଆବଶ୍ୟକତା ରହିଛି। ଅର୍ଗସ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ବର୍ଷକ ତଳେ କହିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ। ଓଡ଼ିଶା ସଂସ୍କୃତିରେ ସର୍ବମାନ୍ୟ ଗଜପତି, କିନ୍ତୁ ଏଠାରେ ଗଜପତିଙ୍କୁ ବି ସରକାରଙ୍କ ଉପେକ୍ଷା। ବର୍ଷକ ତଳରୁ ଅସୁରକ୍ଷିତ ରତ୍ନଭଣ୍ଡାର ନେଇ କହିଥିଲେ ମଧ୍ୟ ନା ସରକାର ଶୁଣିଲେ ନା ଶୁଣିଲା ଶ୍ରୀମନ୍ଦିର ପ୍ରଶାସନ। ଆସୁଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଶ୍ରୀଜୀଉ ଗର୍ଭଗୃହରୁ ବାହାରକୁ ଆସିବେ। ନିୟମିତ ଯାଞ୍ଚ ପାଇଁ ଏଏସ୍ଆଇ ହାତକୁ ଯିବ ଶ୍ରୀମନ୍ଦିର। ରତ୍ନଭଣ୍ଡାର ମରାମତି ପାଇଁ ପ୍ରକୃଷ୍ଟ ସମୟ, ରତ୍ନଭଣ୍ଡାର ମରାମତି ପାଇଁ ସାଗର ସତ୍ୟାଗ୍ରହ କରିଛି ଜଗନ୍ନାଥ ସେନା। ବଡ଼ ପ୍ରଶ୍ନ, ଏଥର ରତ୍ନଭଣ୍ଡାର ମରାମତି ହେବ ତ? ଚକ୍ରତୀର୍ଥ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। ବର୍ତ୍ତମାନ 12 ଦିନ କାଳ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଛାଡ଼ିକରି ଗୁଣ୍ଡିଚା ମନ୍ଦିର ଯିବେ। 12 ଦିନ କାଳ ମନ୍ଦିର ଖାଲି ରହିବ। ଏଇଟା ହିଁ ପ୍ରକୃତ ସମୟ ରତ୍ନଭଣ୍ଡାର ମରାମତି କରିବା ପାଇଁ, କାରଣ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ଏହି ସମୟରେ ହିଁ ମନ୍ଦିର ଭିତରେ ପଶିବେ। ତେଣୁକରି ରତ୍ନଭଣ୍ଡାର ମରାମତି ଦାବିରେ ଏବଂ ଚାରିଦୁଆର ଖୋଲିବା ଦାବିରେ, ସ୍ୱଚ୍ଛ ରଥଯାତ୍ରା କରିବା ଦାବିରେ ଆଜିର ଏହି ଆନ୍ଦୋଳନ। 2018ରୁ ଜଣାପଡ଼ିଲାଣି ଅସୁରକ୍ଷିତ ରହିଛି ରତ୍ନଭଣ୍ଡାର। ସେତେବେଳର ଜିଲ୍ଲାପାଳ କହିଥିଲେ, ଗଜପତି ମହାରାଜ କହିଲେ, ଭଣ୍ଡାର ମେକାପ କହିଲେ, ଏଏସ୍ଆଇ ବି ଚିଠି ଲେଖିଲା, ହେଲେ ସରକାର ଚୁପ୍। ପଚାରିଲେ ତର୍ଜମା ଚାଲିଥିବା କହି ବେପାରୁଆ ଉତ୍ତର ଦେଇଥିଲେ ଆଇନ ମନ୍ତ୍ରୀ। ସରକାରଙ୍କ ଆଇନ ଭିତରେ ଏବଂ ଜଗନ୍ନାଥଙ୍କର ଯେଉଁ ଇଚ୍ଛା, ଯେତେବେଳେ ଜନସାଧାରଣଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ ଯେବେ ଗୋଟେ ନୀତି ନିର୍ଦ୍ଧାରଣ କରାଯାଏ ସେଦିନ। ରତ୍ନଭଣ୍ଡାର ଖୋଲି ଏହାର ସ୍ଥିତି ଯାଞ୍ଚ କରିବାକୁ ଗତବର୍ଷ ଅଗଷ୍ଟ ମାସରୁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଥିବା ବେଳେ ଏଯାବତ୍ ଏଏସ୍ଆଇ ଚିଠିର ଉତ୍ତର ଦିଆଯାଇନି। ସେପଟେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଭିତର ରତ୍ନଭଣ୍ଡାର। ଶୁଣନ୍ତୁ କ'ଣ କହିଥିଲେ ତତ୍କାଳୀନ ଜିଲ୍ଲାପାଳ। ରତ୍ନଭଣ୍ଡାର ପୋଜିସନ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି। ଆଉ ଦିନକ ପରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ତା ପୂର୍ବରୁ ରତ୍ନଭଣ୍ଡାର ମରାମତି ନେଇ ଉଠିଲା ଦାବି। ବଡ଼ ପ୍ରଶ୍ନ, ଏଥର ରତ୍ନଭଣ୍ଡାର ମରାମତି ହେବ ତ? ରତ୍ନ ଗଣନା ଓ ଭଣ୍ଡାର ମରାମତିରେ ବାଧକ କିଏ ସେ କଳାପାହାଡ଼? କାହିଁକି ଥରକୁ ଥର ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର? ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।